मयूरभंज जिला पांचपीढ़ उपखंड अंचल उच्च शिक्षित शिक्षक और शिक्षयत्री मानक द्वारा परिचालित होता आचिवर्स क्लासेस जशीपुर शाखा ग्रीष्मकालीन पाठ्यक्रम उद्यापनी एवं संवर्धना उत्सव पालित हो सीबीएसई ढांचा को नहीं चलुवा उक्त पाठ्यक्रम गत मे एक तारीख रु आरंभ हो जून 13 तारीख पर्यंत चालू रही सर कौन क्लासेस ଅଧବେ ମୁଁ ଆଶା କରିବି ସମଗ୍ର ଭାରତ ବର୍ଷରେ ଏମିତି କୌଣସି କ୍ୱିଚେଟ ବ୍ୟବସ୍ଥା ନାହିଁ କି ଯେଉଁମାନେ କି ଆମର 45 days 80% ସିଲାବସ୍ କଭର କରିବେ ଆମର ଏଇ ଆଜିବସ୍ କ୍ଲାସେସ୍ ଆଜିକୁ 7 ବର୍ଷ ହେଲା ଚାଲିଥିଲା ତାର ମୁଖ୍ୟ ଶାଖା ବାରିପଦାରେ ଅଛି ଏବଂ ତାର ଗୋଟେ ଶାଖା ଆମର ଯଶୀପୁରରେ ଆସିଯାଇଛି ଆମର ଯିଏ ଆମ ଯଶୀପୁର ଯୋଗେ ସାର୍ ଅଛନ୍ତି ଏଥିରେ ଡାଇରେକ୍ଟର ଏବଂ ସବୁକିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଏବଂ ଓଡ଼ିଶାଙ୍କ ଦ୍ୱାରା ଯେଉଁ ସବୁ ଆମର ଲାଇକ୍ ଆମର ଆଦର୍ଶ ବିଦ୍ୟାଳୟ ଅଛି ନବୋଦୟ ବିଦ୍ୟାଳୟ ଅଛି କେନ୍ଦ୍ର ବିଦ୍ୟାଳୟ ଅଛି ଆମର ଡ୍ୟୁରିଂ ସମର ଭ୍ୟାକେସନ୍ ଛୁଆମାନେ ଆମର ବୁଢ଼ା ଲୋକ ତ ପାଠ ପଢ଼ୁନାହାନ୍ତି କିନ୍ତୁ ସେହି ସମୟରେ ଯେ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଗୋଟେ ୱେଲ୍ ଇକ୍ୱିପ୍ଡ ଗୋଟେ ପାଠ ପଢ଼ିବା ପାଇଁ ସୁଯୋଗ ବ୍ୟବସ୍ଥା କରାଯାଇଛି ଆଣ୍ଡ ସେହି ଅଭାବକୁ ଆଜିବର୍ସ କ୍ଲାସେସ୍ ପରିପୂରଣ କରୁଛି ୱିଥ୍ ଦି ଷ୍ଟୁଡେଣ୍ଟସ୍ ଆଜି ଯେଉଁ ଆମର ଆଜିବର୍ସ କ୍ଲାସେସ୍ର ସାର୍ଟିଫିକେଟ୍ ସେରିମୋନି ଯେଉଁ ପ୍ରଦାନ କରାଯାଉଛି ବିଭିନ୍ନ ପ୍ରକାରର ପିଲାମାନଙ୍କ ପାଇଁ ଆମେ ଯେଉଁ ରଖିଥିଲୁ କମ୍ପିଟିସନ୍ ତା'ର ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ତାଙ୍କର ଫାର୍ଷ୍ଟ ସେକେଣ୍ଡ ଥାର୍ଡ ପ୍ରାଇଜ୍ ବିତରଣ କରୁଛୁ ଏହା ହେଉଛି ଆମର 45 days ଭିତରେ ପିଲାମାନଙ୍କର ପାଠପଢ଼ା ଯେଉଁ ରଖିଥିଲୁ ପାଠପଢ଼ା କାରିକୁଲମ ଆକ୍ଟିଭିଟି ଭିତରେ ଏସବୁ ତାଙ୍କର ଏକ୍ସଟ୍ରା କାରିକୁଲମ ଆକ୍ଟିଭିଟି ଆମେ ସବୁ ରଖିଥିଲୁ ଯେଉଁଟାକି ପିଲାମାନଙ୍କର ଆଗାମୀ ଦିନ ଭବିଷ୍ୟତରେ ବହୁତ ଭଲ ଭାବରେ ତାଙ୍କର ସପୋର୍ଟ କରିବା କାମରେ ଆସିବ ମାନେ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଏଚିଭର କ୍ଲାସେସ୍ର ଆମର ଏଇ ଏଚିଭର କ୍ଲାସେସ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଗାଁ ଗହଳିର ପିଲାମାନେ ଆଜି ବିଭିନ୍ନ ପ୍ରକାର ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି ବଟ୍ ତାଙ୍କ ପାଇଁ କୌଣସି ପ୍ରକାରର ଛୁଟି ସମୟ ଗୁଡ଼ାକରେ ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ ଉପୁଜୁଛି ପାଠ ପଢ଼ିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ କିପରି ସେଇ ଯେଉଁ ସମସ୍ୟାକୁ ଦୂର କରାଯିବ ତା ପାଇଁ ଆମେ ଇଂଲିଶ ମିଡ଼ିୟମର କୋଚିଂ ବ୍ୟବସ୍ଥା ରଖିଛୁ ଯେଉଁଟାକି ଆମ ଯଶପୁରରେ କ'ଣ ସିଷ୍ଟମ ରହିଛି ଆପଣଙ୍କର ଏଚିଭର କ୍ଲାସେସ୍ ଆମ ସିଷ୍ଟମ ବା ଆମ ଏଚିଭରର ୟୁନିକ୍ ରହୁଛି ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ ଯେଉଁ ରହିଛି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ ୱିକ୍ଲି ଚାପ୍ଟର ୱାଇଜ୍ ଟେଷ୍ଟ କରୁଛୁ ଓ ଡାଉଟ୍ କ୍ଲିୟରିଂ ଏଭ୍ରି ଡେ 2 hours ଏଭୋଭ୍ କରୁଛୁ ଆଉ ଆମର ଯେଉଁ ସାର୍ମାନେ ଅଛନ୍ତି ବିଭିନ୍ନ ସବଜେକ୍ଟ ୱାଇଜ୍ 4 subject-wise 4 ଟିଚର୍ ଆର୍ ଏକ୍ସପୋର୍ଟେଡ୍ ଇନ୍ ଆୱାର ଇନ୍ଷ୍ଟିଚ୍ୟୁସନ୍ସ ଆଉ ଆମେ କ'ଣ କରୁ ଆଉ ଆମେ ବିଭିନ୍ନ ପ୍ରକାରର ପିଲାମାନଙ୍କ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସେସ୍ ଡ୍ୟାନ୍ସ କ୍ଲାସେସ୍ କରାଟେ କ୍ଲାସେସ୍ ତା ବାଦରେ ବ୍ରେନ୍ ଏକ୍ସରସାଇଜ୍ କ୍ଲାସେସ୍ ଟାଇମ୍ ମ୍ୟାନେଜମେଣ୍ଟ କ୍ଲାସେସ୍ ହାଉ ଟୁ ସିକ୍ୟୁର ଗୁଡ୍ ମାର୍କସ୍ ତା ବାଦରେ ମୁଁ ପିଲାଙ୍କ କମ୍ପ୍ୟୁଟର କୋଚିଂ କେମିତି ବ୍ୟବସ୍ଥା ହେଇପାରିବ ତାଙ୍କର ଇଣ୍ଟେଲିଜେନ୍ସ କେମିତି ଟେଷ୍ଟ ବିଭିନ୍ନ ପ୍ରକାର ଡେଭଲପ୍ ହେଇପାରିବ ସେସବୁ ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ ତ ବହୁତ ଭଲ ଲାଗୁଛି ଏଠାରେ ବହୁତ ଭଲ ଭଲ ଟିଚର ମଧ୍ୟ ଅଛନ୍ତି ସେମାନେ ଆମକୁ ବହୁତ ଭଲ ଭାବରେ ଶିକ୍ଷା ଦେଉଛନ୍ତି ଏବଂ ସବୁ ପ୍ରକାର ଆମର ଦାୟିତ୍ୱ ବି ମଧ୍ୟ ନେଉଛନ୍ତି ଆମର ଅନ୍ୟ କିଛି ମଧ୍ୟ ଶିକ୍ଷା ଦେଉଛନ୍ତି ଯେପରିକି ସଙ୍ଗ ଡିବେଟ୍ ଡ୍ୟାନ୍ସ ବିଭିନ୍ନ ସବୁ ଆମକୁ ଶିକ୍ଷା ଦେଇକି ଆମର ଆଜି ଆୱାର୍ଡ଼ ଦେଇଛନ୍ତି ଯେଉଁଥିରେ କି ଆମେ ସକ୍ସେସଫୁଲ୍ ହେଇଛୁ ଆମର ଯେଉଁଥିରେ ଆମେ ପାର୍ଟିସିପେଟ୍ କରିଥିଲୁ ଫ୍ରମ୍ ମାଇ ଓପିନିଅନ୍ ଏଚିଭର କ୍ଲାସ୍ ଇଜ୍ ଏ ୟୁନିକ୍ କୋଚିଂ ସେଣ୍ଟର୍ ହ୍ୱିଚ୍ ଇଜ୍ ହେଲ୍ପ ଅସ୍ ଆୱାର ଫ୍ୟୁଚର୍ ଆଣ୍ଡ ଇଟ୍ ଇଜ୍ ଏ ୟୁନିକ୍ ଇଟ୍ ଇଜ୍ ଏ ୟୁନିକ୍ କୋଚିଂ ସେଣ୍ଟର୍ ୱେର୍ ଦେର୍ ଆର୍ ମେନି well educated teachers which help us to clearing our doubt which we shall apply in our future to create our future beautiful achievement classes जशीपुर रु निहार रंजन महांतंक रिपोर्ट ओम टीवी।